କହିଦେବି। ମୂଳରୁ କିଛି ଭାଇ କହିନଥିବେ, ଭାଇଙ୍କ ନାଁ କହିକି ପାରିଦେଇଛ, ଏଇଆ ତ କଥା। ମୁଁ ତ ତତେ କହିଲି ତୁ ଭାଇକି ପଚାରିଦେବୁ, ପୁଣି ଭାଇ କହିଥିବେ ନ କହିଥିବେ। ଭାଇକି ପଚାରିଦେଲେ ଭାଇ। ହଉ ଠିକ ଅଛି, ଭାଇଙ୍କ କତିକି ଏବେ ଲଗାଅ। ଭାଇ ଯଦି କହିଥିବେ କନଫରେନ୍ସ କରିଦେବା, କଥା ହେଇଯିବା। ଭାଇ ଯଦି କହିବ ହଁ ନାଇଁ ଲକ୍ଷ୍ମୀ ମୁଁ କହିଛି, ତାହେଲେ କଣ ଗୋଟେ ଏଥର ବିଚାର କରିବା ଆଉ କଣ। ହଁ ତୁ ଭାଇ କହିବ ଭାଇ ଆଉ ତମେ ଶଶୀ ଭାଇ କହିଥିଲ ମତେ କହିବାକୁ। ଆଉ ମୋ ଫୋନ ଭାଇ ଉଠେଇବେନି ନା ହେଲା। ନାଇଁ ନାଇଁ ଦେଖା ହବନି 26 ତାରିଖ ଯୋଉ କଣ 30 ତାରିଖ ଦେଖା ହବ। ନାଇଁ ହାତ ମଝିରେ ବ୍ରହ୍ମ ଜ୍ଞାନ କାଇଁ ଡାକିବୁ ଭାଇ ଟିକେ ଶୁଣିଲ ଭାଇ ଆସୁ ଆଉ ଭାଇ ତମେ ଶଶୀ ଭାଇ କହିଥିଲ ମତେ କହିବାକୁ ଆଇ ଲଭ୍ ୟୁ। ଭାଇ ଯଦି ଥାଏ ଦିଟା ମତେ ପକେଇବେ ଗୋଟେ। ଜମା ପକେଇବେନି, ମୁଁ ତତେ ସେ ଭରସା ଦଉଛି ପକେଇବେନି। ସେଟା ସେ ମତେ କହିଛନ୍ତି ପକେଇବା ପାଇଁ। ଭାଇକି ଲଗେଇଲ ଫୋନ ଦେଖିଆ, ଭାଇ ଯଦି କହ ହଁ ମୁଁ କହିଥିଲି ତାପରେ ନାଇଁ ମୁଁ କାହିଁ କହିବି, ତୁ କଣ ଏକା ଚାଲାକିଆଟା ଆଉ ବୁଝିଲୁ। ଆଉ ଭଣିଜା ବିଲ ମୋର, ତମେ ଚାଷ କରିବ, ତମକୁ କାଟିକି ହଳା ମୁଁ ଦେଇ ଆସିବି ନା କଣ କିରେ? ମତେ ସେ କହିଲା ମୁଁ ତତେ କହିଲି। ତୋର ଯଦି ଡାଉଟ୍ ହଉଛି ତୁ ସିଧା ପଚାରିଦବୁ, ମୁଁ ଏ ଭରସା ବି ତତେ ଦଉଛି। ମୁଁ କାହିଁ ପଚାରିବି, ମୁଁ ପଚାରିଲେ ଭାଇ କହେ ଆର ବୋଧେ କଣ ଗୋଟେ ମନ ଅଛି ଆଉ ନଲିକି କାଇଁ ମତେ ପଚାରିଲେ। ମୁଁ ବା ସତ କଥା କହିଲି। ଆଉ ଯୋଉ କଥା ଭାଇ କହିଛି ତା ମାଇଣ୍ଡ ଭଲ ଥିଲା ବେଳେ କହିବୁ ହେଲା। ସେ କଥା ବି ତୋର ଦିଟା କଥା ତୁ ତ ପଚାରିଦବୁ। ସେ ଯଦି କହିବ ନାଇଁ ମୁଁ ଏ କଥା କହିନି, ମୁଁ ଆଉ ତୋ ସାଙ୍ଗେ କେବେ କଥା ହେବିନି। ଯଦି କହିବ ହଁ ମୁଁ ଏଇଟା କହିଥିଲି କଣ ହେଲା କି, ତାହେଲେ ତୁ ଜାଣିବୁ ଯେ ଶଶୀ ଯାହା କହୁଥିଲା ସତ କହୁଥିଲା। ବର୍ଷା ପବି ଗାଡ଼ି ବର୍ଷା ହେଇଗଲା।